ଆପଣ ଚିନ୍ତା କରୁଛନ୍ତି ମୁକୁଟ ପିନ୍ଧିକି ନାଚି ନାଚି ଚାଲି ଆସୁଛନ୍ତି କିନ୍ତୁ ଆମେ ତ ପାଣି ମଗ୍ନରେ ଭାସି ରହୁଛେ କେହି ସେତେବେଳେ ଆସୁନା ଆମେ ଦୁଇ ଦିନ ଜଳରେ ବୁଡ଼ିକି ରହିଲୁ ଥରେ ବି ଆସୁଛନ୍ତି ଦେଖିବା ପାଇଁ ବଡ଼ ବନ୍ୟା ଆସିଲା ସୁବର୍ଣ୍ଣରେଖାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେ ଜମିରେ ଏବେ ବି ପାଣି ରହିଛି 2008 ମସିହାରେ ଗୋଟେ ଭୟଙ୍କର ବନ୍ୟା ଦେଖିଥିଲେ ସେତେବେଳେ ସରକାର କ'ଣ କହିଲେ ଆମେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିବୁ କେନ୍ଦ୍ର ସରକାର ତାକୁ କ୍ୟାନସେଲେସନ୍ କଲେ ରାଜ୍ୟ ସରକାର ମଧ୍ୟ ଏ ପାଇଁ କୁମ୍ଭୀର କାନ୍ଧରେ କାନ୍ଦୁଛନ୍ତି ବାରମ୍ବାର କେନ୍ଦ୍ରକୁ ଦୋଷ ଦେଉଛନ୍ତି ଆମ ସରକାର ଚାହାନ୍ତି ବନ୍ୟା ହଉ ତାହେଲେ କ'ଣ ସେଇ ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ପଥର ପାଚିଂ ହେଇନି ନା ନଦୀ ବଡ଼ ମରାମତି ନାହିଁ ହେଇଛି ନା ସ୍ପୋର୍ ହେଇନି ତ କୌଣସି ଜାଗାରେ ସ୍ପୋର୍ ହେଇନାହିଁ ବନ୍ଧ କରିନାହାନ୍ତି ବନ୍ଧକୁ ନଷ୍ଟ କରିଦେଇଛନ୍ତି କୌଣସି କାମ ହେଇନାହିଁ ପଦାଧିକାରୀ ମାନଙ୍କୁ ପଚାରନ୍ତୁ ଯେ କେତେ ଟଙ୍କାରେ ୟା ଭିତରେ କାମ ହେଇଛି କୌଣସି ଜାଗାରେ କାମ ହେଇନାହିଁ 8 କୋଟି ଟଙ୍କା ପ୍ରୋଜେକ୍ଟ ହେଇଥିଲା କିନ୍ତୁ ଗୋଟିଏ ଜାଗାରେ ସ୍ପୋର୍ ଦେଖିବାକୁ ପାଇନଥିଲୁ କାମ ନ ହେଇଥିଲେ ମୁଁ ଆଜ୍ଞା ମୁହଁ ଦେଖେଇବି ନାହିଁ କାମ ହେଇଛି କାମ କାହିଁ ବିଲ୍ ଉଠିଛନ୍ତି ଅଥଚ କାମ କାହିଁ ଆଉ ଯେଉଁ ଜାଗାରେ ବି ହେଇଛି ନିମ୍ନମାନର କାମ ହେଇଛି ସୁବର୍ଣ୍ଣରେଖା ସଂସ୍କାରକୁ କାର୍ଯ୍ୟକାରୀ କରାଯାଉ ଆମେ ସମସ୍ତେ ଚାଷୀ ହିସାବରେ ଏଇଟା ହେଉଛି ମୋର ସମସ୍ତଙ୍କୁ ବାଲେଶ୍ୱରରୁ ଦେଖନ୍ତୁ ମହାପଞ୍ଚାୟତ ସୁବର୍ଣ୍ଣରେଖା ସଂସ୍କାର ପ୍ରତାରଣା ରବିବାର 8:00